ନମସ୍କାର ଦର୍ଶକ ବନ୍ଧୁ, ଟିଟିଲାଗଡ଼ ଇତିହାସ ଭାଗ ତିନିରେ ଆପଣଙ୍କୁ ପୁଣିଥରେ ସ୍ୱାଗତ। ମହାରାଜ କଳିସେଖର ବିଜୟପୁର ଯୁଦ୍ଧ ଜିତିଲା ପରେ କୋଶଳ ରାଜଧାନୀରେ ନ ରହି ଟିଟିଲାଗଡ଼ରେ ଏକ ତ୍ରିତଳ ମହଲ ତୟାର କରି ସେଠିରେ ରହିଥିଲେ। ଏହାପରେ ଆମେ ବାହାରି ପଡ଼ିଥିଲୁ ଏହି ତ୍ରିତଳ ମହଲର ଅନୁସନ୍ଧାନରେ। ଏହି ଗ୍ରାମଟି ଟିଟିଲାଗଡ଼ ଠାରୁ ପ୍ରାୟ 5 କିଲୋମିଟର ଦୂରତାରେ ଅବସ୍ଥିତ। ଏହି ଗ୍ରାମକୁ ଯିବା ପୂର୍ବରୁ ବାଟରେ ଆସେ କୁମୁଡ଼ା ପାହାଡ଼। ଏହି ପାହାଡ଼ ଉପରେ ଏକ ପ୍ରାଚୀନ ଶିବ ମନ୍ଦିର ଅଛି। ଶିବରାତ୍ରି ଓ ଶ୍ରାବଣ ମାସରେ ଭକ୍ତଙ୍କର ଖୁବ୍ ସମାଗମ ହୁଏ ଏଠାରେ। ପ୍ରଥମେ ଏହି କୁମୁଡ଼ା ପାହାଡ଼ରେ ଏକ ଗୁମ୍ଫା ଥିଲା, ପରେ ଏଥିରେ ଏକ ଶିବଲିଙ୍ଗ ଆବିର୍ଭାବ ହେବାରୁ ଏହାକୁ ମନ୍ଦିରର ସ୍ୱରୂପ ଦିଆଯାଇଅଛି। ମନ୍ଦିର ବିଷୟରେ ଏକ ଆଶ୍ଚର୍ଯ୍ୟ ତଥ୍ୟ ହେଲା, ଯେତେବେଳେ ଟିଟିଲାଗଡ଼ ସହରର ତାପମାତ୍ରା 50 ଡିଗ୍ରୀ ଉପରକୁ ଥାଏ, ସେତେବେଳେ ଏହି ମନ୍ଦିର ଭିତର ତାପମାତ୍ରା ପ୍ରାୟ 10 ଡିଗ୍ରୀ ଥାଏ ଓ ମନ୍ଦିର ଭିତର ଅତି ଥଣ୍ଡା ଲାଗେ। ଏହି ପାହାଡ଼ର ପାଦଦେଶରେ ଅଛି ଏକ ବନ୍ଧ, ଯାହାର ନାମ ଦେବନ୍ଧ। ଏହି ଦେବନ୍ଧକୁ ମହାରାଜ କଳିସେଖର ଖନନ କରାଇଥିଲେ। ଏହା ସୁନ୍ଦର ଓ ଅତି ପ୍ରାଚୀନ ବନ୍ଧ ଅଟେ। କୁହାଯାଏ ଏହି ବନ୍ଧରେ ଏକ ଗୁପ୍ତ ଦ୍ୱାର ବା ଗୁପ୍ତ ସୁଡ଼ଙ୍ଗ ଅଛି, ଯାହା ରାଣୀପୁର ଝରିଆଲ ପର୍ଯ୍ୟନ୍ତ ଯାଇଅଛି। ଏହାର ପ୍ରମାଣ ସ୍ୱରୂପ ଗତବର୍ଷ ଯେତେବେଳେ ପୋଖରୀ ମରାମତି କରାଗଲା, ଦେବନ୍ଧର ସବୁ ବଡ଼ ମାଛ ସବୁ ଉଭାନ ହୋଇଯାଇଥିଲେ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଶିବ ମନ୍ଦିର ତଳେ ଥିବା ଜଗୁଆଳିଙ୍କୁ ପଚାରି ବୁଝିଲୁ। ସେ ଆମକୁ ଏ ବିଷୟରେ ମୋର ନାଁ ହେଉଛି, ଏନ୍ତା ଅରିଜିନାଲ ନାଁ ହେଉଛି କେଦାର ପ୍ରସାଦ ଗୁପ୍ତା। ଇନେ ଭୋଟ ଲିଷ୍ଟରେ କରିଦେଇଛନ୍ କେଦାର ନାୟକ। ଆଜ୍ଞା ଆଜ୍ଞା, ଯେ ଆମେ ଶୁଣୁଛୁ ଯେ ଇ ଆମର ଦେବନ୍ଧରୁ ରାଣୀପୁର ଝରେଲ ତ ଗୋଟେ ସୁରଙ୍ଗ ଅଛେ ବୋଲିକିନା? ହଁ ପୁରା ଏଇଟା ସତ କଥା। ଆଜ୍ଞା ଆଜ୍ଞା, ହଁ କାଇଁ କରି ସେ ଆଗେ ପୂର୍ବେ ମାରିଥିଲେ ମାଛ ଗୋଟେ ଆଣ ମାରିଥିଲେ ଖୋଲେ, ସେ ମାଛଟା ଇନକେ ଆସିକରି ବାହାରିଲା। ଆଜ୍ଞା ଆଜ୍ଞା, ଆର ଇନୁ ଜଣା ପଡ଼ିଲା କି ଏଇଟା ପୁରା ସୁରଙ୍ଗ ଅଛି। ଆଜ୍ଞା ଆଜ୍ଞା, ଆର ଇନୁ ମାଛ ମାରିଲେ ବି ସେନର ପାଣି ଗୁନ୍ଦାଲ ହେସି ପରେ? ହଁ ହଁ ହଁ, ପୁରା ଗୁନ୍ଦାଲ ହେସି। ଆର ସେନୁ ମାଛ ମାରିଲେ ବି ଇନର ପାଣି ଗୁନ୍ଦାଲ ହେସି? ଆଜ୍ଞା ଆଜ୍ଞା। ଗଲାବେଳେ କୁମୁଡ଼ା ପାହାଡ଼ର ଡାହାଣ ପଟରେ ମିଳିଥିଲା ଏକ ଜରାଜୀର୍ଣ୍ଣ ମନ୍ଦିର। ଦେଖିଲେ ଜଣାପଡ଼ୁଥିଲା ଏହା ମଧ୍ୟ ସେହି ରାଣୀପୁର ଝରିଆଲର ସମସାମୟିକ ମନ୍ଦିର ବା 8ମ-9ମ ଶତାବ୍ଦୀର ମନ୍ଦିର ଅଟେ। ପାଖକୁ ଯାଇ ଦେଖିଲୁ, ଭିତରେ ଦେବତା ନଥିଲେ। ସେଠାରେ ଜଣେ ସ୍ଥାନୀୟ ଲୋକ ଭେଟ ପଡ଼ିଲେ। ଆମେ ତାଙ୍କୁ ପଚାରିବାରୁ ସେ ଯାହା କହିଲେ, ଅଛି ରହତେ ଆର କୁମୁଡ଼ା ଗାଁ, ଆରୁ ଆମେ ଛୁଆଦିନ ଆମେ ଦେଖି ଆନୁଛୁ, ଆର ଏଇଟା ଘୋଡ଼ାର ଆରୁ ସିହିନି ଆର କୁମୁଡ଼ା କରି ଏ ମନ୍ଦିରଟା ଆଗ ପୂର୍ବରୁ ଏମିତି କରି ବନେଇକରି ଆଇଛେ, ତ ଲେକିନ ଆମେ ବି ସୋର ନେଇ ପାଉ, ଆମର ଜାନବାରଟା ଆମେ ଏମିତି ଜାଣି ଆନୁଛୁ ଯେ ଏଇଟା ସେ ଆମର ଏଇଟା ଘୋଡ଼ାର ସିହିନି କୁମୁଡ଼ା ହେଇକରି ଏମିତି ରାଣୀପୁର ଝୁରେଲ ହେଇକରି ଏଇଟା ଡାଇରେକ୍ଟ ଏହାପରେ ପୁଣି ଆମେ ଆଗେଇ ଚାଲିଲୁ କେନ୍ଦୁମୁଣ୍ଡି ଗ୍ରାମ ଅଭିମୁଖରେ।
ଆମେ ପହଞ୍ଚି ଯାଇଥିଲୁ କେନ୍ଦୁମୁଢ଼ି ଗ୍ରାମରେ ଓ ପଚାରି ବୁଝିଥିଲୁ ଗ୍ରାମବାସୀମାନଙ୍କୁ ଏ ବିଷୟରେ। ହବ ବା ତମ ନା କାଁ ନା? ରୁଫିଂ ମାଝି। ହଁ ତମେ ଏଇନେ କେତେ ବର୍ଷ ହେଲା ବା ତମ? ଆମକେ ମତେ ଏତେ ହେଲା 80 ପାଖେ। ଆଚ୍ଛା ଯେ ଇ ଇ ଗାଁରେ ଇଟା ପୁରୁଣା ଇଟା ମାନେ ବାହାରସି ବୋଲି କହୁଥିଲେ ଏଟା ସତ କଥା? ଇଟା ତ ଇଟା ବସି ଥିଲା। ହଁ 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 କେନ ରଜା ମହାରାଜା? ରଜା ମହାରାଜା ଇଟା ବସି ଅଛି। ହଁ ହଁ ବୋଲେ ସେଟା ଭାଙ୍ଗି ରୁଚି ଗଲା? ଭାଙ୍ଗି ରୁଚି ଗଲା କି ଏଟା ସବୁ ରପ୍ତାନି କରା ହେଇଛି। ରପ୍ତାନି ମାନେ ମାନେ ଲୋକ ବଢ଼ିଗଲା ସବୁ ଘର ପୋଛା ପୋଛି କରି ଭିତରେ ରହିଯାଇଛି ଆଉ ବାହାର। ବୋଲେ ଇ ଆମର ଇ ଗାଁଟା କେ କୁଲେ ପୁରା ଇଟ ମାନେ ସବୁ ବାହାରୁ ଥିଲା? ନାଇଁ ବାହାରୁ ଥିଲା ସବୁ ଜାଗାରେ ବାହାରି। କେଡେ କେଡେ ଇଟ ସେଟା? 20x12x20। ଏବେ ସେଟା ମାନେ ଭଙ୍ଗା ଟୁଟା ଅବସ୍ଥାରେ ଅଛି। ବାବା ତମ ନା କାଁ ନା? ବିଷ୍ଣୁ ଜାନି। ହଁ ଯେ ଇଟା ଆଗ ପୂର୍ବ ଇଟ ମାନେ ଇନେ ମିଲ୍ସି ବୋଲି କହେସନ୍ ଯେ ସତ କଥା କା? ହଁ ହଁ କେଡେ କେଡେ ଇଟ ଥିଲା ସେଟା? ହଁ ବୋଲେ ଇ ଆମର ଗାଁ ସାରା ଇଟା କୁଲେ ସବୁ ବାହାରିବା? ଇଟା କା ଆଗ ପୂର୍ବ ରଜା ମାନେ ବନେଇଥିଲେ? ରଜା ମାନେ କି ବସ୍ତି ଥିଲା ତ। ଏଇଥିରୁ ଅନୁମାନ କରି ହୁଏ ଯେ ଏହି ଗ୍ରାମଟି ପୁରାତନ ତ୍ରିତଳଗଡ଼ ଉପରେ ଅବସ୍ଥିତ। ଏହାର ଆଉ କିଛି ପ୍ରମାଣ ମିଳେ ପତେରକେଲା ଗ୍ରାମରେ। ଆମେ ସେହି ପତେରକେଲା ଗ୍ରାମକୁ ଯାଇ ଦୁଇ ମହାନ ଜାଗାକୁ ଯାଇଥିଲୁ ଓ ସେଠାରେ ଜଣେ ସ୍ଥାନୀୟ ବାସିନ୍ଦାଙ୍କୁ ଭେଟି ପଚାରିଥିଲୁ। ଆପଣ ଇଟ ଗଦା ଯେନ୍ ଥିଲା ଏଇନେ ଗୋଟେ ସେଟା କାଣ ଜାଣିଛନ୍ତି କହନ୍ତୁ ସାର? ଆଜ୍ଞା ଆଗରୁ ଯେନ୍ଟା ଥିଲା ବୁଢ଼ା ମାନେ କହିଥିଲେ ଆମର ଦାଦି ଅଜା ମାନେ ଯେ ଏଇଟା ଗୋଟେ ଟିପା ଥିଲା ଆରୁ ବଡ଼ ବଡ଼ ପଥର ବାହାରୁ ଥିଲା ବୋଲିକରି କହୁଥିଲେ। ଆରୁ ଏଇଟା ସେ ରାଜା ରାଜୁଡ଼ି ବିଲକର କଥା ଏଇଟା ମାନେ ଏଇଟା ଇଟ ବାହାରିଥିଲା ବୋଲିକରି କହୁଛନ୍। ଦେଖିଛନ୍? ହଁ ଆମେ ବି ଦିନେ ଦେଖିଛୁ। ଦୁଇଆଡ଼ ସେଣ୍ଟର ଜାଗା ଏଇଟା ଦୁଇ ମନ ଜାଗା ସେଇଟା ଜୋର ନାଲା କରି କରି ସେଟାଟା ସେ ଦୀପାକେ ନେଇଗଲା। ନେଇଗଲା ପରେ ସେ ଇଟା ବାହାରିଗଲା ଖୁଲ୍ଲା ଭଳିଆ ଦ୍ୱାର ବନ୍ଦ ଭଳିଆ ଦରବଜା ଭଳିଆ ଦିଶୁଥିଲା। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ମଧ୍ୟ ସେହି ସ୍ଥାନ ପାଖକୁ ଯାଇଥିଲୁ ଯେଉଁଠାରେ ଆଜି ମଧ୍ୟ ପଡ଼ି ରହିଛି ପୁରୁଣା ଇଟା ସବୁ। ଦୁଇଟା ଜର ପାଣି ସେଣ୍ଟର ଜାଗା ଏଇଟା ତ ସେ ଡିପାରେ ପାଣିଟା ଆଜରି ଦେଲା ତ ସେ ଡିପା ନେଇଗଲା କେ ସେ ଇଟମେଣ୍ଟ ବାହାରିଗଲା କେତେ ଜର ଗଲା କେତେ ଲୋକ ନେଲେ କାଁ ହେଲା। କାଳର କରାଳ ଗତିରେ ହଜିଯାଇଛି ତିର୍ତଲ ମହଲ ଆଉ ରହିଯାଇଛି ଟିଟିଲାଗଡ଼। କେନ୍ଦୁମୁଢ଼ି ଠାରୁ କିଛି ଦୂରରେ ଅଛି ସିହ୍ନି, ସିହ୍ନି ଠାରୁ କିଛି ଦୂରରେ ଅଛି ଉଦୟପୁର ଆଉ ଉଦୟପୁର ଠାରୁ କିଛି ଦୂରରେ ଅଛି ଘୋଡ଼ାର। ଏହି ଚାରୋଟି ସ୍ଥାନକୁ ଯଦି ଆମେ ଦେଖିବା ତାହେଲେ ଏକ ଉନ୍ନତ ସଭ୍ୟତା ଦିନେ ଏହା ଭିତରେ ଥିଲେ ଏହାର ପ୍ରମାଣ ଦେବା ପାଇଁ ଅଛନ୍ତି କେବଳ ଖଣ୍ଡ ଖଣ୍ଡ ଇଟାମାର। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲୁ। ଯଦି ଭବିଷ୍ୟତରେ କେବେ ସମୟ ମିଳେ ତାହେଲେ ଆଣିଦେବୁ ଆପଣମାନଙ୍କୁ କୋଶଳ ଇତିହାସର ଆଉ କିଛି ନୂତନ ଅଧ୍ୟାୟ।